ମୋର ଗୋଟେ ଜଷ୍ଟ ଗୋଟେ ଗୀତଟେ ହେତୁ ପଡ଼ୁଛି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି ରଙ୍ଗେଲି ମୌଲ କ'ଣ କହିବି ମୋ ଜେଜରାଣ ବିଶ୍ୱାସ କରନ୍ତୁ ଦୁନିଆରେ ଯେତେ ଏକା ପର୍ବ ଅଛି ମାତ୍ର ମୋର ସବୁଠୁ ପସନ୍ଦ ହୋଲି। ସେଇଥିରେ ଯେଉଁ ମଜା ମସ୍ତି ଅଛି ବୋରାଣ ଆର କୋର ପର୍ବରେ ଏକା ନାହିଁ। ଆଜ୍ଞା ଦେଖନ୍ତୁ ଯଦି ଆପଣଙ୍କର କାହାର ସହିତ ଝଗଡ଼ା ବି ନାଗିଥିବ ବିଶ୍ୱାସ କରିବେ ହୋଲିରେ ଯାଇକି ଯଦି ପ୍ୟାର ସେ ଟିକେ ରଙ୍ଗ ବୋଳି ଦେବେ ଆର ଛାଡ଼ନ୍ତୁ ସେ ଝଗଡ଼ା ଫଗଡ଼ା କୁଆଡ଼େ ଚୁଲିକି ପଳେଇବ। କିନ୍ତୁ କିଛି ଲୋକ ମୋ ଅଜା ଭଳିଆ ଅଛନ୍ତି ଯଦି ହୋଲି ଧରିଗଲ ବିଶ୍ୱାସ କରିବ 14 ପୁରୁଷ ଉଦ୍ଧାର କରିଦେବେ ଗାଡ଼ି ଦେଇଦେଇ ସେ ଲୋକ ଅଲଗା ଛାଡ଼ି ଦିଅନ୍ତୁ। କିନ୍ତୁ ମାତ୍ର 2 ବର୍ଷ ହେଲାଣି ମନ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ଟା ଅଛି ଓ ମାନେ ହଁ ବା ସେ ଫ୍ରଷ୍ଟ୍ରେସନ୍ଟା ମାତ୍ର ଆମେ ହୋଲି ଯେଉଁ ଖେଳି ପାରୁନଥିଲେ ଆଉ ଏଇ ବର୍ଷ କିଅଣ ହୋଲି ମାନେ ଏମିତି ଆକା ହୋଲି ଖେଳିଛନ୍ତି ଆଉ କିଛି ବାଚ ବିଚାର ନାହିଁ। ଯିଏ ପାରିଛନ୍ତି ଯେଉଁଠିକି ଯାଇଛନ୍ତି ନିଜର ହୋଲି ରଙ୍ଗ ନଗେଇକି ତାଙ୍କ ଭଲ ପାଇବା ଜାହିର କରୁଛନ୍ତି ଆଉ ମାଟି ବାଲି କାଦୁଅ ବି ଛାଡ଼ିନାହାନ୍ତି। ନାଇଁ ବା ଏଇ ଯେଉଁ ଆମର ସିନା ଆମେ ହୋଲି ଖେଳିସାରିଲା ପରେ ମାତ୍ର ଯଦି ହୋଲି ଟିକେ ଅଭାବ ପଡ଼ିଯାର ନା ତାପରେ ପାଣି ଛଟା ଛଟି କିନ୍ତୁ ଏମାନେ ଫାଷ୍ଟରୁ ଆକା କାଦୁଅରେ ପୁରା ପୁରା ହର୍ବାଲ ସେମାନେ ବାଛିଛନ୍ତି ଆଉ ଆଉ କେଉଁଟା ଆଣିକି ନୁହଁ ଡାଇରେକ୍ଟ ମାଟି ମାଟି କାଦୁଅରେ ଯେଉଁ ହୋଲି ଖେଳ ଆଉ ସେ ପୁଣି ଆମ ସହରରେ ଆଉ କିଛି ଆମ ଆପାର୍ଟମେଣ୍ଟରେ ଥିବା ମାଇକିଣା ପିଲାମାନେ ଅଣ୍ଡ୍ରା ପିଲାମାନେ ଯେଉଁ ଡ୍ୟାନ୍ସ କାଢ଼ିକି ହୋଲି ଖେଳିଛନ୍ତି ମୋର ଅଲଗା ପ୍ରକାର ଦେଖିବେ ନା ଦେଖିବେ ତତେ ଓ ଚାଲନ୍ତୁ ଦେଖେଇ ଦଉଛି ଆଗଡ଼ିକି ଆମର କେମିତି ଡ୍ୟାନ୍ସ କାଢୁଛନ୍ତି ଦେଖନ୍ତୁ। होरी खेले रघुबीरा बध में होरी खेले रघुबीरा अरे होरी खेले रघुबीरा बध में होरी खेले रघुबीरा हो हिलमिल आवे लोग लुगाई हिलमिल आवे लोग लुगाई भाई महरन में वीरा बध में होरी खेले रघुबीरा। ବାପରେ ଏଠି ଭାଉଜ ନଣନ୍ଦ ଦିଅର ଦେଢ଼ଶୁର ସବୁ ଏକାଠି ହୁଏ ଦେଢ଼ଶୁର କି ନାହିଁ ମୁଁ କିନ୍ତୁ ଜାଣିବି ହେଇଥିବେ କ'ଣ ଅଛି ବଡ଼ ଭାଇ ତ ଦେଢ଼ଶୁର ସମାନ ଆଉ ସମାନେ ଦେଢ଼ଶୁର ମାନେ ମୁଁ ମଜାରେ କହୁଥିଲି ମାତ୍ର ସତ କଥାଟା ମେନ୍ କଥାଟା ହେଉଛି ମାତ୍ର ସବୁବେଳେ ଏକା ହେଇଯାଆନ୍ତିନି ହୋଲିଟା। ଆଜ୍ଞା ହୋଲିର ପର୍ବରେ ଯେତେବେଳେ ସବୁ ଲୋକମାନେ ଏକାଠି ହେଇକି ମାନେ ହୋଲି ବୋଳାବୋଳି ହେଇକି ନାଚକୁଦ କରି ଖାଇ ପିଇକି ଯେଉଁ ମଜା ମସ୍ତି ଦେଖିବାକୁ ମିଳୁଛି ଭଗବାନ କରନ୍ତୁ ସବୁଦିନ ଏକା ଲାଇଫ୍ରେ ହୋଲି ଆସୁ କାହା ଜୀବନରେ ଏମିତି ଦୁଃଖ ଯେଉଁଟା ଆମେ ଦେଖୁଛୁ ଆଉ ନ ଆସୁ ସମସ୍ତେ ମିଳି ମିଶିକି ମଜା ମସ୍ତିରେ ମାତ୍ର ଜୀବନଟା କାଟି ଦିଅନ୍ତୁ। କିନ୍ତୁ ସେମିତି ସେ ଭାଇମାନଙ୍କୁ କିଏ ଗୋଟେ ମୋତେ କହିଦେଇଛି ଭାଇ ତମେ ହୋଲି ଖେଳ ମାତ୍ର ହର୍ବାଲ୍ରେ ଖେଳ ସିଏ ଆଉ ଭାବିଲେ କ'ଣ ପାଇଁ ଟଙ୍କା ପଇସା ଖର୍ଚ୍ଚ କରି ଆଚ୍ଛା ହେଲୋ ମାଟି କାଦୁଅରେ ଗଢ଼ିବା ହେଡ଼ି ଗଢ଼ୁଛନ୍ତି। କାଦୁଅରେ ପକେଇ ଘୋଷାଡ଼ି ଘୋଷାଡ଼ି ନେଲେ ହଉ ନିଅ ଆରେ ତମେ ଆମ ଗୋଟେ କାମ କରୁନ ତମେ ସମସ୍ତେ ଆମ ଗାଁକୁ ଆସ ବୁଝିଲ ଏବେ ଜଷ୍ଟ ଜଷ୍ଟ ଆମର ଧାନ କଟା ହେଇଛି ମୁଗ ବିରି ବୁଣା ହବ ଟିକେ ଆମର ବିଲ ଟିକେ କାଦୁଅ କରିଦେଇ ଯାଇଥାନ୍ତ। ନାଇଁ ବା ଏଠି ତାଙ୍କର ଗୋଟେ ମେସିନ୍ଟା ନଗେଇଛନ୍ତି ସେଇଥିରୁ ଜାଣିଥିଲି ଏଗାର ଯେତେବେଳେ ଟିଭିରେ ସମାଚାର ଆଇବ ନା ସେଇଠି ଯୋଉ ସବୁ ଯୁଦ୍ଧ ନାଗୁଥିଲା ଟ୍ୟାଙ୍କ ଲଗେଇ ସେଥିରୁ ବୋମା ରକେଟ ସବୁ ଆକା ବାହାରୁଥିଲା ଆଙ୍କର ଫିଣ ବାହାରୁଛି ଦେଖୁନାହାନ୍ତି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି ବାପା ଫେଣରେ ବି ଲୋକ ଗାଧଉଛନ୍ତି। ଆଜ୍ଞା ଟିକେ ନାଚ ସରମ କରୁନାହାନ୍ତି ଏଇଟା ସବୁ ବାଥରୁମ୍ରେ ଫେଣ ନଗେଇ ଗାଧାନ୍ତି ଇଏ ବିଚ୍ ରୋଡ଼ରେ ସମସ୍ତଙ୍କ ଆଗରେ ଫେଣ ନଗେଇ ଗାଧଉଛନ୍ତି। ନାଇଁ ବା ଏଇଟା ହୋଲି ଏଇଟା ହେଉଛି ଲାଟେଷ୍ଟ ହୋଲି ଦେଖୁନାହାନ୍ତି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗିନି ନାଲି ନାଚ ଆଜି ରେ ଝୁଲି ଝୁଲି ଆଜ୍ଞା ଆଜ୍ଞା ହୋଲିରେ ହେଲା ଆଉ ଟିକେ ମନ ଭରିଲାନି ନିଶା ନିଶା ରାତି ମୁଁ ମୋ ସାଥି ବୋତଲ ସରିବନି ଆଜି ସାରା ରାତି ପାଟି ଚାଖଣା ପାଖଣା ରେଡ଼ି ଚିକେନ୍ କଷା ବାକି
ଆର ତାପରେ କି ତଟା ମୋର ମନ ନୁହେଁ, ମେନ୍ ପଏଣ୍ଟଟା ହଉଛି ନିଶା ନିଶା ରାତି ଆପଣ ନେ ଭାବିକି ମୁଁ ଓଷ କଥା କହୁଛି ନା। ଏବେ ଯିଏ ସୋସିଆଲ ମିଡିଆରେ ଫୁଲ ଭାଇରାଲ ନିଜର କଥାକୁ ନେଇ ବହୁଲ, ତାଙ୍କ କଥା ଶୁଣିଲେ ମୁଁ ଦୁଇ ପାଦ ପଛକୁ ଘୁଞ୍ଚି ଯିବି, କିନ୍ତୁ ବହୁତ ଲୋକ ଅଛନ୍ତି ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ଯେଉଁଥିପାଇଁ କି ସିଏ ପୁରା ବିଶ୍ୱାସ କରିବେ ବହୁତ ହାଇଲାଇଟ୍ ହଉ ଭାଇ। ଆଜ୍ଞା ଏଠି ଯିଏ ଯେଉଁ ରକମରେ ହାଇଲାଇଟ୍ ହଉଛନ୍ତି ହୁଅନ୍ତୁ, ଆମର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ସିଏ ମର୍ଯ୍ଜା ପାଖରେ ପହଞ୍ଚି ଯାଇଛନ୍ତି ମୋତେ ଜେଲସ। ମୁଁ କ'ଣ ପାଇଁ ଜେଲସ କରିବି, ମୋ ମଜା ତ ସମସ୍ତଙ୍କର, ମୋ ଅଜା ସମସ୍ତଙ୍କର, ମୋ ଅଜାଙ୍କର ସମସ୍ତ, ମୋ ଅଜା କିଛି ବି କରିପାରିବେ, ସିଏ ପୁରା ସମସ୍ତଙ୍କର ଫେଭରେଟ୍, ଜାଣିପାରୁନାହାନ୍ତି କିଏ ମାଡ଼ି ଚାଲ। ହଁ ମୋ ସୁରଜା, ଆଉ ମୋ ସୁରଜାଙ୍କ ପାଖରେ ମାତ୍ର ସମ୍ମାନ ପହଞ୍ଚି ଯିବାର ନିଶା ନିଶା ରାତି। ହଁ ବା ଦେଖୁନାହାନ୍ତି ତାଙ୍କେ ନୂଆ ଡ୍ରେସ କିଣିକି ପିନ୍ଧିକି ହ୍ୱାଇଟ୍ ହ୍ୱାଇଟ୍ ହେଇକି ଯାଇଛନ୍ତି, ତେଣେ ରଙ୍ଗୀନ ରଙ୍ଗୀନ ହେଇକି ଆଇବେ, ଆଙ୍କେ ରଙ୍ଗୀନ ହବାକୁ ଯାଇନାହାନ୍ତି, ରଙ୍ଗୀନ କରିବାକୁ ଯାଇଛନ୍ତି। ହେଇ ପୁରା ମୋର ଅଜାଙ୍କୁ ରଙ୍ଗ ବୋଳି ଦେଖାଉଛନ୍ତି, ନେଇ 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 ରଙ୍ଗ ଟିକେ ଦେଲି, ସୁରଜା ରଙ୍ଗ ନେଇଗଲା ପରେ ଏବେ ବେହାଲ ନିଜା ନିଜା ରାତି। ନାହିଁ ମୋ ସୁରଜା ଟିକେ ଅଧିକା ରଙ୍ଗ ବୁଢ଼ି ହେଇଛନ୍ତି, ସେଥିପାଇଁ ଦେଖୁନାହାନ୍ତି ବେହାଲ ହେଇକି ବସୁନି, କିନ୍ତୁ ମୁଁ ଟିକେ ଆମର ମାନେ ଧଳା ଅଣ୍ଡା ଭଳିଆ ସିଝା ଅଣ୍ଡା ଭଳିଆ ଦେଖାଯାଉଥିବା ଆମ ନିଶା ନାନୀ ଗୁଡ଼ିଏ ପଚାରିଲା, ନିଶା ନାନୀ ତମେ କ'ଣ ଅଛି ଏଠି ମଜାଙ୍କ ପାଖରେ, କଥା କ'ଣ? ଭାଇ ଖାଲି ବିଧାୟକ ନୁହନ୍ତି, ବହୁତ ଭଲ ମଣିଷ ଭାଇ, ଆଉ ଘରେ ଘରେ ତ ପରିଚିତ, ଆପଣମାନେ ଜାଣିଥିବେ, ସମସ୍ତଙ୍କ ହୃଦୟରେ ବିଶ୍ୱର ଭାଇ ଅଛନ୍ତି, ସମସ୍ତଙ୍କ ବିପଦ ଆପଦରେ ଭାଇ ଆମର ଠିଆ ହୁଅନ୍ତି, ସାହା ବି ହୁଅନ୍ତି। ଆଜ୍ଞା କଂଗ୍ରେସ କଥା, ମୁଁ କଂଗ୍ରେସ ବହୁତ ଆଗରୁ ବି ବହୁତ ଭଲ ପାଏ, ଆଉ ଭାଇଙ୍କର ସବୁ ୱାଇଟ୍ସ ବି ମୋତେ ବହୁତ ଭଲ ଲାଗେ, ଭାଇ ଗୋଟେ ବହୁତ ଦରଦୀ ମଣିଷ, ଭାଇଙ୍କ ହୃଦୟ ବହୁତ ବଡ଼, ବାସ୍ ଏତିକି ଜାଣିଛି। ଆଜି ହୋଲିରେ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି ଯେ ମୋର ଗୋଟେ ଖ୍ୱାଇଶ ଥିଲା ନାହିଁ, ମୁଁ ଭାଇଙ୍କ ପାଖକୁ ଯାଇକି ମୁଁ ଦେଖା କରିବି ବୋଲି, ଆଜି ମୋର ଫୁଲଫିଲ୍ ହେଇଯାଇଛି, ତାଠୁ ବଡ଼ ଜିନିଷ ମୋ ଜୀବନରେ ଆଉ କିଛି ନାହିଁ। ଆଉ ନିଶା ନାନୀ ଆଉ କ'ଣ କି ଜୀବନ ଗୁଲୁ ଗୁଲୁ ହବାକୁ, ଖାଲି ମୋ ଅଜାଙ୍କ ସହିତ ଗୁଲୁ ଗୁଲୁ? ନାଇଁ ମୁଁ ସ୍ପେଶାଲ ଆସିଥିଲି ସୁର ଭାଇଙ୍କ ପାଇଁ, ମୁଁ ସ୍ପେଶାଲ ଆସିଥିଲି ସୁର ଭାଇଙ୍କ ପାଇଁ କାହିଁକି ନା ମୋତେ ମୋର ଗୋଟେ ଖ୍ୱାଇଶ ଥିଲା, ତ ତେଣୁକରି ସେଟା ଫୁଲଫିଲ୍ ହେଇଗଲା। ମୋ ଅଜା ବା ସେମିତି ବ୍ରାଣ୍ଡେଡ୍ ଅଜା, ବିଶ୍ୱାସ କରିବେ ତାଙ୍କ ନିଖେ କିଏ ଆକା ହେବେ। ଏମିତି କିଛି ଫଙ୍କସନ୍ ନାହିଁ ମୋ ଅଜା ଖେଳ କରିନଥିବେ, ଟୋଟାଲ ଉପରେ ପୂଜାଠୁ ଆରମ୍ଭ କରି ନିଜର ଜନ୍ମଦିନ ପର୍ଯ୍ୟନ୍ତ ଯାହା କହିବେ ସେଟା ଗୋଟେ ଟ୍ରେଣ୍ଡ ଦେଖିଥିବେ, ତାଙ୍କ ଜନ୍ମଦିନର ଟ୍ରେଣ୍ଡଟା, ପୂଜାର ଟ୍ରେଣ୍ଡଟା, ଏବେ ହୋଲିରେ ବି ଛାଡ଼ିଲେନି ବା, ତମେ ପୁରା ସେଥିରେ ତାଙ୍କୁ ରଙ୍ଗ ଲଗେଇ କହିଦେଲ, ନି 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 ରଙ୍ଗ ଟିକେ ଦେଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି, ହେ ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି। ଅଜା ବି ଏବେ ଆମର କ'ଣ ସେଇଟା ପଲିଟିକ୍ସରୁ ସନ୍ୟାସ ନେବେ ବୋଲି ପୁରା ସେ ତୟାରୀରେ ଅଛନ୍ତି, ଗୋଟେ କାମ କର ତମେ ପଲିଟିକ୍ସରେ ମିଶି ଯାଅ, ଭଲ କରିବ। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି, ହେ ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ନାଇଁ ବା ନିଶା ବା, ମୁଁ ଟିକେ ଖାଲି ଏମିତି କିଏ ହେଲି କରିଥିଲି ନା, ତମେ ଯୋଉଠି ଅଛ ତମ ଜାଗାରେ ଠିକ ଅଛ, ମୋ ଅଜା ଲେଖେ କିଏ ହେବେନି, ଆଇ ଲଭ୍ ୟୁ ସୁର ଅଜା, ତମକୁ ମୁଁ ବେଶୀ ଶ୍ରଦ୍ଧା ପାଇବାର, ତମମାନଙ୍କୁ ସମସ୍ତଙ୍କୁ ଆଜ୍ଞା ବିଲେଟେଡ଼ ହାପି ହୋଲି।